କେତେ ବର୍ଷ ହେଇଗଲା ନା ଏଇଟା हमके 12-13 ବର୍ଷ ହେଇଗଲା ହଁ ଟାଣିବା ଲାଗି ଆଉ ଆମେ ଟାଣୁଛୁ ଏଖେନ ମଜା ମଜି କରୁଛେ ମାଛର ହେବାରନି କିଲା ଗୁଦା ହେବାରନି କିଛି ନି ଆମେ ଭଲ କରି ଏଖେନ ଯତରାଟା ବି ଆମର ଭଲ ହଉଛେ ଯାହା ଲୋକ ବାକା ସଂସଦରେ ଶାନ୍ତି ନେ ଦେଉଛନ୍ ନାଟା ମଞ୍ଜୁମୁଣ୍ଡା ଗ୍ରାମ ପହିଲାମରା ଆମେ ପ୍ରତ୍ୟେକ ଇଏ ବହୁତ ଜାଗାରେ ଦେଖିଛୁ ଜଗନ୍ନାଥଙ୍କ ରଥକେ ତାମାନେ ପିଲା ଲୋକମାନେ ଟାଣୁଛନ୍ କିନ୍ତୁ ଇନାକା ଆମେ ଗୋଟେ ଅଲଗା ଇଏଟେ ନିଆରା ଇଏଟେ ଦେଖୁଁ ଇନାକା ମହିଳାମାନେ ଟାଣୁଛନ୍ କେନ୍ତା ଲାଗୁଛି ଭଲ ଲାଗୁଛି ଆଉ ଇନା ତ ଭାଇମାନେ ସବେ ଟିକେ ଖେଚଡ଼ କରିଦେଲେ ସେଥିଲାଗି ଆମେ ମା ଭଉଣୀମାନେ ସବେ ହେଇକିରି ଟାଣୁଛୁ ଭଲ ଲାଗୁଛି ସମସ୍ତଙ୍କୁ ବି ଭଲ ଲାଗୁଛି ଆମକୁ ବି ଭଲ ଲାଗୁଛି କେତେ ବର୍ଷ ହେଇଗଲା ନା ମହିଳାମାନେ ଟାଣବା 12-13 ବର୍ଷ ହେଇଗଲାନ ସମସ୍ତଙ୍କୁ ବି ଭଲ ଲାଗୁଛି ଆମକୁ ବି ଭଲ ଲାଗୁଛି ତ ମହିଳାମାନେ ରଥ ଯେନ୍ ଦିନ ଆମେ ଟାଣିଲେନ ସେଦିନ ତାମାନେ ଶାନ୍ତି ଶୃଙ୍ଖଳା ହିସାବରେ ରଥ ଟଣା ହେଇଥାଏ ଶାନ୍ତି ଶୃଙ୍ଖଳାରେ ନାଟା ତପସ୍ୱିନୀ ଭୈଁସା ଆମର ଗ୍ରାମ ତ ଆମେ ଦେଖବାର୍ ଲାଗି ପାଇଲୁ ମାନେ ସବୁ ଜାଗାରେ ଜଗନ୍ନାଥଙ୍କ ରଥକେ ମାନେ ପିଲା ଲୋକମାନେ ଟାଣୁଛନ୍ କିନ୍ତୁ ଇନାକା ମାନେ ମହିଳାମାନେ ଟାଣୁଛନ୍ କେନ୍ତା ଲାଗୁଛେ ଭଲ ଲାଗୁଛି ମହିଳାମାନେ ଟାଣୁଛନ୍ତି କାଁ ହେଲା ଯେ ମହିଳାମାନେ ଟାଣୁଛନ୍ ପିଲା ଗୁଗା ମଦ ପାଣି ପିଇକି ବରାବର ପିଏସନ୍ ବି ରଥ ଭିଜିଲେ ଟୁଲ୍ ରଖୁଛନ୍ ଆମେ ବି ମହିଳାମାନେ ଭିଜିଲେ ଭଲ ଲାଗୁଛି ନାଟା ମିଶା ଭୈଁସା ଗାଁ ପହିଲାମରା ଆମେ ପ୍ରାୟ ସବୁ ଜାଗାରେ ଦେଖିଛୁ ଯେ ମାନେ ଜଗନ୍ନାଥଙ୍କ ରଥକେ ତାମାନେ ପିଲା ଲୋକମାନେ ଟାଣୁଛନ୍ କିନ୍ତୁ ଏଇନାକା ମହିଳାମାନେ ଟାଣୁଛନ୍ କାରଣଟା କାଣା କାରଣଟା ପିଲାମାନେ ଗାଲି ଝାମେଲା କଲେ 12-13 ବର୍ଷ ହେଲା ରଥ ଗୀତା ହଉଛି ଆମେ ତ ଏଇ ଗାଁକେ ବୋହୁ ହେଇନି ଆସିବାର ଆଗନ ଏଇ ଗାଁର ମହିଳାମାନେ ସେଥିଲାଗି ଆସିଲା ପରେ ଏଖାନ ନିଜେ ତାମାନେ ରଥକେ ଟାଣୁଛନ୍ ଆମେ ବି ନିଜେ ଆସିଲୁ ଏଇ ଗାଁକେ ବୋହୁ ହେଇକିରା ଘିଚୁଛୁ ଆମକେ ବି ଭଲ ଲାଗୁଛି ସମସ୍ତଙ୍କୁ ଭଲ ଲାଗୁଛି ଗାଲି ଝାମେଲା କିଛି ତ ରଥ ଟାଣୁଛନ୍ ଗୋଟେ ନିଆରା ଅନୁଭୂତି ରହୁଥିବା ମାନେ କେନ୍ତା ଲାଗୁଛେ ତାମାନେ ଜଗନ୍ନାଥ ରଥକେ ଟାଣୁଛନ୍ ଇଏ ଭଲ ତ ଲାଗୁଛେ ନାଟା ପିଙ୍କି ନାୟକ ନାଇଁ ଗାଁ ପହିଲାମରା ବୋଲାମରା ଆମେ ସବୁ ଜାଗାରେ ଦେଖିଛୁ ଯେ ଜଗନ୍ନାଥଙ୍କ ରଥକେ ତାମାନେ ପିଲା ଲୋକମାନେ ଟାଣୁଛନ୍ କିନ୍ତୁ ଏଇନା ଗୋଟେ ନିଆରା ପରମ୍ପରା ତାମାନେ ଆମେ ଦେଖବାର୍ ଲାଗି ପାଇଲୁ ଯେ ମହିଳାମାନେ ଟାଣୁଛନ୍ କେନ୍ତା ଲାଗୁଛି ବହୁତ ଭଲ ଲାଗୁଛି ଦୁସରା ଗାଁ ମାନକେ ଦେଖିଲେ ସେନ ଯାତ୍ରା ଦେଖୁଥିବ ପାଖେ ହୁଦା ଥିବେ ଆଉ ପାଖେ ହୁଦା ଥିବେ କେତେଟା ଯେ ପି ଖାଇକିରି ଉଣ୍ଡି ବି ପଡ଼ିଥିସନ୍ କେତେଟା ଯେ ଠାଡ଼ ହେଇଥିବେ କିଏ ଯେ ଟୁଣଭଣ କରୁଥିବା କେତେ ମା ବହନ କାହାକେ ନିଚିନ ନିଜର ଲୋକମାନେ ବି ତ ନିଚିନ ଆମର ଏ ଗାଁରେ ଆମକୁ ବହୁତ ଖୁସି ଲାଗୁଛି ଆମର ମନଟା ବି ପରିବର୍ତ୍ତନ ବହୁତ ଆସୁଛି ଆମକୁ ବହୁତ ଖୁସି ଲାଗୁଛି ତ ଯେନ୍ ଦିନ ତାମାନେ ମହିଳାମାନେ ରଥ ମାନେ ଟାଣୁଛନ୍ ସେଦିନ ତାମାନେ ଶାନ୍ତି ଶୃଙ୍ଖଳା ହିସାବରେ ଅପରାହ୍ନ କାର୍ଯ୍ୟକ୍ରମଟା ହେଇପାରୁଛି ଧନ୍ୟବାଦ